ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍। ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଏବଂ ଅଭିନନ୍ଦନ ଆଜିର ଏଇ କାଳାଂଶକୁ। ପୂର୍ବଥର ଆମେ ପଢ଼ିଥିଲେ ଗୁଣନ ପ୍ରକ୍ରିୟା, ଦୁଇଟି ସଂଖ୍ୟାର ଯେଉଁଥିରେ ଦଶକ ସ୍ଥାନର ଅଙ୍କ ସମାନ ଥିଲା, କିନ୍ତୁ ଏକକ ସ୍ଥାନର ଅଙ୍କ ପରସ୍ପର ପରମ ମିତ୍ର ହେଉଥିଲା, ଅର୍ଥାତ୍ ସେଇ ଦୁଇଟି ଅଙ୍କର ସମଷ୍ଟି 10 ହେଉଥିଲା। ଆଜି କିନ୍ତୁ ଜଷ୍ଟ ଅପୋଜିଟ୍ ଅଫ୍ that ପଢ଼ିବା। ତା ମାନେ କ'ଣ? ଦୁଇଟି ଯାକ ସଂଖ୍ୟାର ଏକକ ସ୍ଥାନର ଅଙ୍କ ସମାନ ରହିଥିବ, କିନ୍ତୁ ଦଶକ ସ୍ଥାନର ଅଙ୍କ ପରସ୍ପର ପରମ ମିତ୍ର ହୋଇଥିବେ, ଅର୍ଥାତ୍ ଦଶକ ସ୍ଥାନରେ ଯେଉଁ ଦୁଇଟି ଅଙ୍କ ରହିଛି, ସେଇ ଦୁଇଟି ଅଙ୍କର ସମଷ୍ଟି 10 ହେଉଥିବ। ଠିକ୍ ଅଛି। ତା ମାନେ ଆଜିର ଏଇ ଯେଉଁ ଗୁଣନ ପ୍ରକ୍ରିୟା ରହିଲା, ତାକୁ ଆମେ କହିବା ସମ ଏକକ ମିତ୍ର ଦଶକ। କ'ଣ କହିବା? ସମ ଏକକ ଏବଂ ମିତ୍ର ଦଶକ। ଦଶକ ସ୍ଥାନର ଅଙ୍କ ଦୁଇଟି ଯାକର ସମଷ୍ଟି 10 ହେଉଥିବ, କିନ୍ତୁ ଏକକ ସ୍ଥାନର ଅଙ୍କ ସମାନ ଥିବ। ତେବେ ସେଇ ଟାଇପ୍ର ଗୁଣନ ପ୍ରକ୍ରିୟା କେମିତି ହେଉଛି, ଆସନ୍ତୁ ଏବେ ଦେଖିବା। ଆଚ୍ଛା, ମୁଁ ଏବେ ଦୁଇଟି ସଂଖ୍ୟା ନେଉଛି। ଗୋଟେ ନେଉଛି ସପୋଜ୍ 67 ଏବଂ ଅନ୍ୟ ସଂଖ୍ୟାଟି ନେଉଛି 47। ତ ଏଠି ଲକ୍ଷ୍ୟ କରିବା ଯେ ଏଠି ଦୁଇଟି ଯାକ ଏକକ ସ୍ଥାନରେ 7 ଅଛି ଏବଂ ଦଶକ ସ୍ଥାନରେ ଯେଉଁ ଦୁଇଟି ଅଙ୍କ ଅଛି, 6 ଆଉ 4, ସେଇ ଦୁଇଟିର ସମଷ୍ଟି 10 ହେଉଛି। ତେବେ ଏଇ ଟାଇପ୍ର ସଂଖ୍ୟାର ଗୁଣନ ଆମେ କେମିତି କରିବା, ଆଜି ଏଇଠି ଦେଖିବା। ତ ପ୍ରଥମେ କ'ଣ କରିବା ନା 7କୁ 7ରେ ଗୁଣିଦେବା। 7 into 7 equal to 49। ତ ଏଠି ଲେଖିଦେବା 49। ତାପରେ 6କୁ 4ରେ ଗୁଣିଦେବା। 6 ଇଣ୍ଟୁ 4 ହେଉଛି 24 ଏବଂ ସେଇ 24 ସାଥିରେ 7 ଆଡ଼୍ କରିଦେବା। ହେଇଗଲା କେତେ? 31। ତ ଆମର ହେଲା ଆନ୍ସର୍ 3149। ଆଉ ଗୋଟିଏ ଉଦାହରଣ ନେଇ ଦେଖିବା। ସପୋଜ୍ ମୁଁ ନେଉଛି 43, ଆଉ ଗୋଟେ ନେଲି 63। ତ ଏଠି ଯେଉଁ ଦୁଇଟି ସଂଖ୍ୟା ନେଲି, ଏଇଥିରେ ମଧ୍ୟ ଏକକ ଅଙ୍କର ଏକକ ସ୍ଥାନର ଅଙ୍କ ଦୁଇଟା ସମାନ ରହିଛି ଏବଂ ଦଶକ ସ୍ଥାନର ଅଙ୍କ ଯେଉଁ ଦୁଇଟା ରହିଛି, ସେଇ ଦୁଇଟାର ସମଷ୍ଟି ହେଉଛି 10। ତ ପ୍ରଥମେ ଆମେ 3କୁ 3ରେ ମଲ୍ଟିପ୍ଲାଏ କରିଦେବା। 3କୁ 3ରେ ଗୁଣିଲେ ହେଉଛି 9, ସୋ ଲେଖିବା 0 9। ତାପରେ 4କୁ 6ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି? 4 ଗୁଣନ 6, 24 ଏବଂ 24 ସହିତ ଏ 3କୁ ମିଶାଇ ଦେଲେ ହେଇଗଲା କେତେ? 27। ତ ଉତ୍ତର ଆମର ହେଲା 2709 ବା 2709। ତ ତେବେ ଏଇଭଳି ତୁମେମାନେ କିଛି ସଂଖ୍ୟା ନେଇକି ତୁମେ ପ୍ରିପେୟାର ହେଇପାରିବ। ତେବେ ପିଲାମାନେ, ତୁମେମାନେ ଦେଖିଲ ଆଜି କେମିତି ଆମେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଗୁଣନ କଲେ, ଯେଉଁଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ଯାକର ଏକକ ସ୍ଥାନର ଅଙ୍କ ସମାନ ରହିଲା ଏବଂ ଦଶକ ସ୍ଥାନର ଅଙ୍କ ପରସ୍ପର ପରମ ମିତ୍ର ହେଲେ, ଅର୍ଥାତ୍ ସେଇ ଦୁଇଟି ଅଙ୍କର ସମଷ୍ଟି 10 ହେଲା। ତ ଏଇ ଟାଇପ୍ର କିଛି ସଂଖ୍ୟା ନେବ ଏବଂ ସେଇଗୁଡ଼ିକର ଗୁଣନ କରି ଅଭ୍ୟାସ କରିବ। ଯଦି ପ୍ୟାରେଣ୍ଟସ୍ ମାନେ ଆପଣମାନେ ଦେଖୁଛନ୍ତି, ତେବେ ନିଶ୍ଚିତ ରୂପେ ଏଇ ଭିଡ଼ିଓରୁ କିଛି ନା କିଛି ଶିଖିଥିବେ ଏବଂ ଆପଣମାନଙ୍କ ପିଲାଙ୍କର ଏଇ ପ୍ରକାର ଗୁଣନ ପ୍ରକ୍ରିୟାର ଅଭ୍ୟାସ କରାଇବେ। ଏବଂ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ନିଶ୍ଚିତ ରୂପେ ଏହାକୁ ଲାଇକ୍ କରିବେ, ଏଇଥିରେ କମେଣ୍ଟ ଦେବେ, ଏହାକୁ ଅଧିକରୁ ଅଧିକ ସେୟାର କରିବେ ଏବଂ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।